କ୍ୟାବିନେଟ୍ରେ ନିଷ୍ପତ୍ତି ହେଲା, ସମାନ କାମକୁ ସମାନ ଦରମା, ପୁଣି ଆଉ ଗୋଟେ କ୍ୟାବିନେଟ୍ ହେଲା, ନିଷ୍ପତ୍ତି ବଦଳିଗଲା। ଶହଶହ ବାଷଠି ବର୍ଗର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଧୋକା ଦେଇଛନ୍ତି ରାଜ୍ୟ ସରକାର। ବାର ବାର ଆନ୍ଦୋଳନ କରୁଛନ୍ତି ଚାରି ଦଫା ଦାବି ପାଇଁ, ତାଙ୍କ କଥାକୁ ଶୁଣିନାହାନ୍ତି। ଅର୍ଗସ୍ର ଆଜି ରୋକ୍ଠୋକ୍, ଗ୍ରାଉଣ୍ଡରୁ ଲୋୟର ପିଏମ୍ଜିରୁ ଅଧ୍ୟାପକଙ୍କ ହଲ୍ଲା ବୋଲ। ଦେଖନ୍ତୁ ଆଜି ସନ୍ଧ୍ୟା 7:30ରେ ମୋ ସହିତ ପୁରା ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ରୋକ୍ଠୋକ୍।